ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା କନେଷ୍ଟେବଳ ବଳରାମ ହାଁସଦାଙ୍କ ବ୍ୟତୀତ ଅନ୍ୟ ତିନି ଜଣ ଏସ୍ଡିଜେଏମ୍ଙ୍କ ନିକଟରେ ହାଜର ହେଲେ। ନିଲମ୍ବିତ ପୋଲିସ ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପାଇଁ ପୋଲିସ ଅଧିକାରୀ କୋର୍ଟଙ୍କ ନିକଟରେ କହିବା ସୂଚନା ଉଭୟ ପୋଲିସ ପକ୍ଷ ଏବଂ କ୍ରାଇମବ୍ରାଞ୍ଚ ଟିମ୍ କୋର୍ଟରେ ଉପସ୍ଥିତ ଅଛନ୍ତି। ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା କନେଷ୍ଟେବଳ ବଳରାମ ହାଁସଦାଙ୍କ ବ୍ୟତୀତ ଅନ୍ୟ ତିନି ଜଣ ଏସ୍ଡିଜେଏମ୍ଙ୍କ ନିକଟରେ ହାଜର। ନିଲମ୍ବିତ ପୋଲିସ ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପାଇଁ ପୋଲିସ ଅଧିକାରୀ କୋର୍ଟଙ୍କ ନିକଟରେ କହିବା ସୂଚନା ଉଭୟ ପୋଲିସ ପକ୍ଷ ଓ କ୍ରାଇମବ୍ରାଞ୍ଚ ଟିମ୍ କୋର୍ଟରେ ଉପସ୍ଥିତ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।